ପିଲାଟି ଦିନରୁ ବିଭିନ୍ନ ପ୍ରକାର ସେବା କରି ଆସୁଥିଲି, କିନ୍ତୁ ମୁଁ କେବେ ତାହାକୁ ପ୍ରଚାର ପ୍ରସାର କରେନି। ସେବାକୁ ଆମେ ପ୍ରଚାର କ'ଣ କରିବା, ସେବା ତ ସେବା, ବାସ୍ ଆତ୍ମସନ୍ତୁଷ୍ଟି ମିଳେ ସେବା କରିକି। ଆଗକୁ ଆସୁଛି ପୌର ନିର୍ବାଚନ, ପୌର ନିର୍ବାଚନକୁ ନେଇ ଗାଁ ଠୁ ସହର ସବୁଠି ଜୋରସୋରସେ ଚାଲିଛି ପ୍ରଚାର ପ୍ରସାର। ବିଜେପି, ବିଜେଡ଼ି, କଂଗ୍ରେସ ତିନି ପ୍ରମୁଖ ଦଳ ତାଙ୍କର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ନିଜ ନିଜର ଭୋଟକୁ ଆକୃଷ୍ଟ କରିବା ପାଇଁ କେତେବେଳେ ପଦଯାତ୍ରା କଥା କୁହନ୍ତୁ କିମ୍ବା କେତେବେଳେ ସହର ଓ ଗାଁରେ ରାଲି ମଧ୍ୟ କରୁଛନ୍ତି, ଏବଂ ଯେଉଁ ମୁଖ୍ୟ ସମସ୍ୟା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଏବଂ ସମସ୍ୟାର ସମାଧାନ ଯଦି ସେ ଜିତନ୍ତି ସେମାନେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ସେମିତି ଆମ ସହ ଆଜି ଅଛନ୍ତି ଭୁବନେଶ୍ୱର ବିଜେପି ପ୍ରାର୍ଥିନୀ ସୁମିତା ମୁଣ୍ଡ, ଏବଂ ସିଧାସଳଖ ଆଲୋଚନା କରିବା ଯେ ଜଣେ ସାମ୍ବାଦିକତା ଏବଂ ସାମ୍ବାଦିକତାରୁ ରାଜନୀତି କ୍ୟାରିୟର। ମ୍ୟାଡ଼ାମ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମତଃ ବିଜେପିରେ ଆପଣ କେନ୍ଦ୍ରୀୟ, କିନ୍ତୁ ପୂର୍ବରୁ ସାମ୍ବାଦିକତା କରୁଥିଲେ, ଏବେ ରାଜନୀତି, ଏଇ ଯେଉଁ ଜର୍ଣ୍ଣି କେମିତି ଥିଲା ମ୍ୟାଡ଼ାମ? ସବୁକିଛି ସ୍ୱାଭାବିକ ଆଉ ସୁନ୍ଦର ସରସ। ମୁଁ ଜଣେ ଲେଖିକା ମଧ୍ୟ ଆଉ ସାମ୍ବାଦିକତା ମଧ୍ୟ କରିଛି, କଲମକୁ ଧରିଥିଲି ଏ ଯାଏଁକେ, ବର୍ତ୍ତମାନ କମଳକୁ ଧରିଲି। ତେବେ ସେବା ମନୋଭାବଟି ମୋର ପିଲାଦିନରୁ ରହିଥିଲା। ମୋ ପିଲାଟି ଦିନରୁ ବିଭିନ୍ନ ପ୍ରକାର ସେବା କରି ଆସୁଥିଲି, କିନ୍ତୁ ମୁଁ କେବେ ତାହାକୁ ପ୍ରଚାର ପ୍ରସାର କରେନି। ସେବାକୁ ଆମେ ପ୍ରଚାର କ'ଣ କରିବା, ସେବା ତ ସେବା, ବାସ୍ ଆତ୍ମସନ୍ତୁଷ୍ଟି ମିଳେ ସେବା କରିକି। ଆଉ ସାହିତ୍ୟ ଦିଗରେ ଆଉ ସାମ୍ବାଦିକତା ଦିଗରେ ଗୋଟେ ଲିମିଟେଡ଼ ସର୍କଲରେ ମୁଁ ରହିଯାଉଥିଲି। ଦିନେ ସେମିତି ଭାବିଲି ଯେ କ'ଣ କରାଗଲେ ମାସ୍ ପାଖରେ ପହଞ୍ଚି ପାରିବି, ଏବଂ ମୁଁ ଯେଉଁ ଲୋକଙ୍କ ପାଇଁ କରିବାକୁ ଚାହୁଁଛି ତାହା ମୁଁ କରିପାରିବି। ତ ବୋଧ ହୁଏ ଭଗବାନଙ୍କର ନିର୍ଦ୍ଦେଶ ହେଲା ଆଉ ଏଇ କ୍ଷେତ୍ରକୁ ଆସିବି। ମ୍ୟାଡ଼ାମ, ଆପଣ ସାମ୍ବାଦିକତା କରୁଥିଲେ ସେତେବେଳେ ବି ଚାହିଁଥିଲେ ଗଣମାଧ୍ୟମ ମାଧ୍ୟମରେ ଆପଣ ଲୋକଙ୍କ ସମସ୍ୟାର ସମାଧାନ କରିପାରିବେ, କିନ୍ତୁ ଏବେ ଜଣେ ରାଜନୀତି ଭାବରେ ଯଦି ଦେଖିବେ ଆପଣ ସିଧାସଳଖ ଗଣମାଧ୍ୟମ ଭାବରେ ବି ମୁଁ କରିଛି। ମୋର ଆପଣ ଦେଖନ୍ତୁ, ମୋର ଯଦି ଉପନ୍ୟାସ ଗଳ୍ପ ଗୁଡ଼ାକ ଆପଣ ପଢ଼ିଥିବେ, କବିତା ଗୁଡ଼ାକ ବି ପଢ଼ିଥିବେ, ସମାଜ ସଚେତନମୂଳକ ବିଷୟ ତା ଭିତରେ ମୁଁ ସବୁବେଳେ ଉଲ୍ଲେଖିତ କରିଆସିଛି। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ କ୍ଷେତ୍ରରେ ଯେତେବେଳେ ରହିଛି ସେହି କ୍ଷେତ୍ରରୁ କେମିତି ଭାବରେ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ମୁଁ କାମ କରିପାରିବି, ମୁଁ ତାହା ହିଁ କରିଆସିଛି। ମ୍ୟାଡ଼ାମ, ସେତେବେଳେ ଆପଣ ଲୋକଙ୍କ ପାଇଁ ଯେତେବେଳେ ସାହାଯ୍ୟ କରୁଥିଲେ, ଲୋକଙ୍କୁ ଯେତେବେଳେ ସାହାଯ୍ୟ କରିବା ପାଇଁ ଯାଉଥିଲେ ଆପଣ କବିତା ମାଧ୍ୟମରେ କିମ୍ବା ଗଣମାଧ୍ୟମରେ, କିନ୍ତୁ ଏବେ ସିଧାସଳଖ ଆପଣ ଡାଇରେକ୍ଟ ଯାଇକି ଲୋକଙ୍କ ସମସ୍ୟା କଥା ବୁଝିବେ ଏବଂ ସମାଧାନ ମଧ୍ୟ କରିବେ, ଟିକେ କଷ୍ଟ ହେବନି ମ୍ୟାଡ଼ାମ? କଷ୍ଟ ଏଥିରେ କିଛି ନାହିଁ, ମୁଁ ଭାବୁଛି ମୋର କଲମ ଆହୁରି ସବଳ ହୋଇଯିବ। ମୁଁ ସେହି ଚରିତ୍ରମାନଙ୍କୁ ଗୋଟେ ପରିକଳ୍ପନା କରୁଥିଲି, ତାଙ୍କୁ ଯେତିକି ଭେଟୁଥିଲି ଏବଂ ତାଙ୍କୁ ଯେମିତି ଭାବରେ ମୁଁ କଳ୍ପନା କରି ଲେଖୁଥିଲି, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ମୁଁ ଡାଇରେକ୍ଟ ଇନଭଲ୍ଭ ରହିବା ଦ୍ୱାରା ସେମାନେ ଏବେ, ମୁଁ କିଛି ଦିନ ହେଲା ଯେଉଁ ଦୁଇ ଦିନର ରାଲି ହେଲା କିମ୍ବା ଆମେ ବିଭିନ୍ନ ବସ୍ତି ଅଞ୍ଚଳକୁ ମୁଁ ଯାଉଛି, ଲୋକଙ୍କ ସହିତ ତାଙ୍କର ସମସ୍ୟାକୁ ମୁଁ ବୁଝୁଛି, ସେମାନେ ତାଙ୍କର ସମସ୍ୟାଟି ଯେଉଁ ପ୍ରକାର ଭାବରେ ଉପସ୍ଥାପନ କରୁଛନ୍ତି ମୋ ପାଖରେ, ସେଇଠୁ ମୁଁ ଭାବୁଛି ଯେ ବହୁତ ହୁଏ ମୋ କଲମ ବର୍ତ୍ତମାନ ଆହୁରି ଶକ୍ତ ହୋଇଯିବ, ଶାଣିତ ହୋଇଯିବ ଲୋକଙ୍କର ସମସ୍ୟାକୁ ସ୍ୱର ଉଠାଇବା ପାଇଁକି। ଆଉ ଗୋଟେ, ଯେହେତୁ ରାଜନୈତିକ କ୍ଷେତ୍ରରେ ଗୋଟେ ପ୍ରଶାସନ କ୍ଷେତ୍ରରେ ରହିଲେ ତା ହୁଏତ ମୁଁ ଅଧିକ ସହଜ ହୋଇଯିବ ମୋତେ ଲୋକଙ୍କ ମେୟର ପ୍ରାର୍ଥୀ ହିସାବରେ। ଭୁବନେଶ୍ୱର ବିଭିନ୍ନ ସମସ୍ୟା ଅଛି, ବିଶେଷ କରି ଲୋକଙ୍କ ଆପଣଙ୍କ ସରକାର ଭିତରେ କ'ଣ ସମସ୍ୟା କରିକି ଲୋକଙ୍କ ପାଖରେ ଆପଣ ପ୍ରାକୃତିକ।
ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।